ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ମାଣବସା ଗୁରୁବାର। ତ ସକାଳୁ ଗୋଟେ ଗାଧୁଆ ପାଧୁଆ ସାରି ମୁଁ ବାହାରିଲି ପୂଜା କରିବା ପାଇଁ। ମା ସବୁ ଏମିତି ସଜେଇକିନା ରଖିଦେଇଥିଲା। ତ ମୁଁ ପ୍ରଥମେ ମୁଁ ଘଟ ପୂଜା କଲି। ଘଟ ପୂଜା କରିସାରିବା ପରେ ଦୁଆର ବନ୍ଧ ସବୁ ପୂଜା କରିଲି। ପୂଜା କରିସାରିଲା ପରେ ଏଇଭଳିଆ କିଛି ଝୋଟି ଚିତା ପକାଇଥିଲି। ମୁଁ ତ କହିଥିଲି ଆପଣଙ୍କୁ, ମୁଁ ଗୋଟେ ପ୍ରଫେସନାଲ୍ ଆର୍ଟିଷ୍ଟ, ସେଇ ପାଇଁ ଏମିତି ପକାଇଥିଲି। ଆଉ ଆପଣ ସେ ଫୁଲ ଆଡ଼େ ଯାଆନ୍ତୁନି। ତାପରେ ସେ ଆଣିଥିଲେ ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲରେ ଗୁରୁବାର ପୂଜାରେ ମାଆଙ୍କୁ ସଜେଇଲେ ମା ବହୁତ ସୁନ୍ଦର ଦେଖାଯାଆନ୍ତି। ତ ତାଙ୍କୁ ମାଆଙ୍କୁ ପୂଜା କରିସାରିବା ପରେ ମୁଁ ବସିଥିଲି ବହି ପଢ଼ିବା ପାଇଁ। ଆରେ, ମୟନକୁ ଦେଖନ୍ତୁ, ମୋ ଶାଢ଼ୀରୁ ଖଣ୍ଡେ ଛିଣ୍ଡେଇ ନେଇ କେମିତି ଖେଳୁଛି ତା ସହିତ। ତାପରେ ବହି ପଢ଼ି ସାରି ମାଆଙ୍କୁ କହିଥିଲି ସକାଳୁ ଖାଇବା ପାଇଁ ଘାଣ୍ଟ ତରକାରୀ ସହିତ ଚକୁଳି ପିଠା ବନେଇବା ପାଇଁ। ସେ ତ ଘାଣ୍ଟ ପାଇଁ ପରିବାଟି କଟାକୁଟି କରୁଛି। ତାପରେ ସେ ଭାଇ ଖାଇକି ଯାଇଥିଲେ ଡ୍ୟୁଟି। ଆମେ ମା ଝିଅ ବସି ଏଠି ସାଙ୍ଗ ହୋଇ ଖାଇଲୁ। ମୟନକୁ ଦେଖନ୍ତୁ, କେମିତି ପିଠା ଖାଉଛି। ତାପରେ ମା ବି ଏଠି ବସି ମୋ ସହିତ ଖାଉଥିଲା। ଦେଖନ୍ତୁ, ମା ଖାଇଥିଲା ପାମ୍ପଡ଼, ମୟନ ତାକୁ ନେଇ ଭାଗ। ଲଞ୍ଚରେ ମା ବନେଇଥିଲା ଅରୁଆ ଭାତ, ଆଳୁ ଭର୍ତ୍ତା, ବଡ଼ି, ଖଟା ଆଉ